ଗଞ୍ଜାମ ଜିଲ୍ଲା ଶେରଗଡ଼ ଅନ୍ତର୍ଗତ ଅଣ୍ଡରାସିଙ୍ଗିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 20 ଜଣଙ୍କ ରକ୍ତଦାନ ଗାୟତ୍ରୀ ପରିବାର, ସମ୍ବାଦ ଆମ ଓଡ଼ିଶା, ନେତାଜୀ ୟୁଥ୍ ଆସୋସିଏସନ୍ ଏବଂ ସାହେବର ମିଳିତ ଉଦ୍ୟମରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସୁବ୍ରତ କୁମାର ପଣ୍ଡା ଓ ହର୍ଷ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ଡକ୍ଟର ରଶ୍ମିତା ପାଣିଗ୍ରାହୀଙ୍କ ନେତୃତ୍ୱରେ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ଶିବାଜୀ ବିଷୋଇ, ସନ୍ତୋଷ କୁମାର ବିଷୋଇଙ୍କ ସହ ଅନ୍ୟମାନେ ଶିବିର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।